ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆମ କମ୍ପାନୀ ସାମ୍ନାରେ କେତେ ଗହମ ଗାଡ଼ି ଲାଗିଛି। ଆପଣମାନେ ଦେଖନ୍ତୁ, ଏଇନା ପୁରା ସିଜିନ୍ ୟୁପି ବିହାରରୁ ଆସୁନି, ୟୁପି ଏମ୍ପିରୁ ପୁରା ଗହମ ଦେଖିପାରୁଥିବେ। ଗାଡ଼ିଟା ପୁରା ଭରା 30 ଟନ୍ 40 ଟନ୍ ଗୋଟା ଗାଡ଼ିରେ ଲୋଡ଼େଇ ଗହମ ଆସିଛି। ଏବେ ଗହମ ସିଜିନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଗାଁରେ ଦେଖିପାରୁଥିବେ, ଗାଁରେ ଷଣ୍ଢ କେହି ବାନ୍ଧିକି ରଖିପାରନ୍ତି ନା। ଦେଖନ୍ତୁ ଏଠି ଦିଟା ଷଣ୍ଢ ପୁରା ବନ୍ଧା ହେଇକି ଅଛି। ଦେଖ ଦିଟା ଷଣ୍ଢକୁ ଆପଣ ଦେଖିପାରୁଥିବେ, ପୁରା ବନ୍ଧା ହେଇକି ଦୌଡ଼ରେ ଅଛନ୍ତି। ଦେଖ ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା ବହୁତ ଜୋରରେ ଖରା ହେଉଛି ହାଇଦ୍ରାବାଦରେ। ଆପଣ ଆଡ଼େ କେତେ ଖରା ହେଉଛି ଆପଣମାନେ ନିଶ୍ଚିତ କୁହନ୍ତୁ। ଦେଖନ୍ତୁ ମୋ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ସାରିକି ଶୋଇକି ଉଠିଲା ପରେ ଖାଇବା ଆପଣମାନେ ଦେଖନ୍ତୁ କେତେ ପ୍ରକାର ଖାଇବା ବନା ହେଇଛି। କିନ୍ତୁ ଭାତ ଏଇଟା ଦେଖନ୍ତୁ ପୁରା ଫ୍ରେଶ୍ ଭାତ, ତା ସାଙ୍ଗକୁ ଡାଲି ସାଙ୍ଗକୁ ଦେଖନ୍ତୁ ଶାଗ ଆଳୁ ଭଜା। କିନ୍ତୁ ସେସବୁ ଭଲ ଲାଗିଲାନି। ଯାଉଛି ବଢ଼ି ଭାଜିକି ତାକୁ ଛେଚିକି ଦେଖନ୍ତୁ, ବଢ଼ି ଭଜା ରସୁଣ ଲଙ୍କା ଛେଚିକି ଆପଣମାନେ ଦେଖିପାରୁଥିବେ। ଭାତ ଆଉ ଡାଲି ବଢ଼ି ଚୁରା ବଢ଼ି ଛେଚିକି ଖାଇଲା ପରେ ଇଆଡ଼େ ଖାଇସାରିକି ଟିକେ ବୁଲିବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ 4ଟା ସମୟ ହେଇଗଲାଣି। 4ଟା ସମୟରେ ଆଉ 2 ଘଣ୍ଟା ପରେ ଡ୍ୟୁଟି ଯିବି। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ ମୁଁ କି ଡ୍ୟୁଟି କରୁଛି ଆଉ କ'ଣ ଆମର ପ୍ରଡକ୍ସନ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ଆପଣଙ୍କୁ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ।